Good morning, children. Welcome to Odia Digital Learning. Pilamane. Dekha. Ebe ame. Samaya bisoyare janiba. Agaru ame. Samayaro hisab kipari kara jaye. Padhite. ସମୟକୁ ଦୁଇ ପ୍ରକାରରେ ହିସାବ କରାଯାଇଥାଏ। ତାହେଲେ ପିଲାମାନେ ଆମେ ତ ଆଗରୁ ଜାଣିଛୁ ଏଇଟା ହେଉଛି ବାର ଘଣ୍ଟିଆ ସମୟ, ବୁଝିଲ? ଏଇଟା ହେଉଛି ବାର ଘଣ୍ଟିଆ ସମୟ। ଏଇଟା ହେଉଛି ଚବିଶ ଘଣ୍ଟିଆ ସମୟ। ବୁଝିଲ ପିଲା? ଏଇଟା ହେଉଛି ବାର ଘଣ୍ଟିଆ, ଏଇଟା ହେଉଛି ଚବିଶ ଘଣ୍ଟିଆ। ଆଗରୁ ଆମେ ଯେଉଁ ପଢ଼ିଥିଲେ ଦେଖ, ଏଇ ଘଣ୍ଟାରେ ଦେଖ କେତେ ସମୟ ହେଇଛି। ଆମେ ଟିକେ ଦେଖ, ଏଇଟା ହେଉଛି ବାର ଘଣ୍ଟା, ଏଇଟା ଚବିଶ ଘଣ୍ଟା ସମୟ। ତାହେଲେ ପିଲାମାନେ ଆମେ ଯଦି ଜାଣିବା ଏଇ ଘଣ୍ଟାରେ ଦେଖ ଘଣ୍ଟା କଣ୍ଟା ଆଠଟା ପାଖକୁ ଅଛି, ଆଉ ମିନିଟ୍ କଣ୍ଟା ଦେଖ ଏଇଟା ହେଲା ବାର, ଆମେ ଲେଖିଦେବା ଏଇଟା ହେଲା ବାର ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ହେଲା। ଏଇ ଯେଉଁ ଦାଗ ଗୁଡ଼ାଏ ଅଛି ଏସବୁ ବାର ଘଣ୍ଟିଆ ସମୟରେ ଏହିପରି ବାରଟି ଦାଗ ଥାଏ, ବୁଝିଗଲ? ଏବେ ଦେଖ ଏଇ ଘଣ୍ଟାରେ କେତେ ସମୟ ହେଇଛି। ଘଣ୍ଟା ଘଣ୍ଟା ଆଠଟା ପାଖକୁ ଅଛି, ଆଉ ମିନିଟ୍ ଘଣ୍ଟା ଏଗାରଟା ପାଖକୁ ଅଛି। ତାହେଲେ ଆଠଟା ବାଜିବାକୁ ଆଉ ଦେଖ ଏକ ଦୁଇ ପାଞ୍ଚ ସାତ ମିନିଟ୍ ବାକି ଅଛି, ମାନେ ସାତଟା ବାଜି ତେପନ ମିନିଟ ହେଇଛି। ତାହେଲେ ପିଲାଏ ଏଠାରେ ଦେଖ ଚବିଶ ଘଣ୍ଟିଆ ସମୟରେ ଏଇ ବାରରେ ସାତ ମିଶିଯାଉଛି। ବାର ଯୋଗ ସାତ ସମାନ ଉଣେଇଶ ହେଇଯାଉଛି। ବାର ସାତ ଉଣେଇଶ ବାଜି ତେପନ ମିନିଟ ହଉ। ତାହେଲେ ଏଇଟା କଣ ହେବ ପିଲାଏ? ଏଇଟା ପିଏମ୍, ଏଇ ଘଣ୍ଟାରେ ଆମେ ପିଏମ୍ ବୋଲି ସୂଚାଇବା, ବୁଝିଗଲା? ଏଇ ଘଣ୍ଟାରେ ଆମେ ସାତଟା ସାତଟା ବାଜି ଚଉବନ ପିଏମ୍ ବୋଲି ଲେଖିବା, ବୁଝିଗଲା? ଏଇ ଘଣ୍ଟାରେ ଆମେ ସାତଟା ବାଜି ଚଉବନ ପିଏମ୍ ଲେଖିବା, କିନ୍ତୁ ଏଠି ଆମେ ଉଣେଇଶଟା ବାଜି ଚଉବନ ମିନିଟ୍ ଲେଖିବା। ଏଇଟା ସେକେଣ୍ଡ ମଧ୍ୟ ଯାଉଛି, ଦେଖ ଏଇଟା ଷାଠିଏ ସେକେଣ୍ଡ ହେଇଗଲେ ମିନିଟ୍ ଗୋଟିଏ ବଢ଼ିଯିବ, ଦେଖିବ ଷାଠିଏ ସେକେଣ୍ଡ ଯେତେବେଳେ ହେଇଯିବ ଏଇଟା ପଞ୍ଚାବନ ହେଇଯିବ। ଲକ୍ଷ୍ୟ କର ପିଲା, ଭଲ ଭାବରେ ଲକ୍ଷ୍ୟ କର, ଦେଖ ଷାଠିଏ ସେକେଣ୍ଡ ଯେତେବେଳେ ହେଇଯିବ ଏଇଟା ପଞ୍ଚାବନ ହେଇଗଲା, ଦେଖିଲ? ଏଠି ମଧ୍ୟ ଦେଖ ମିନିଟ୍ ଘଣ୍ଟାଟା ପୁରା ଏଗାର ସିଧା ରହିଲା, ବୁଝିଗଲା ପିଲା? ତାହେଲେ ଏବେ ଆମେ ବାର ଘଣ୍ଟିଆ ସମୟ ଆଉ ଚବିଶ ଘଣ୍ଟିଆ ସମୟର ହିସାବ ଆମେ ଜାଣିପାରିବା। ଆଉ ଷାଠିଏ ସେକେଣ୍ଡକୁ ଏକ ମିନିଟ୍,
आउ 60 मिनिट को 1 घंटा बुझेला ताहिले पिला माने एटा वर्तमान केते बाइछि वर्तमान 7टा बजे 55 कोन होइ छि पीएम एपी किंतु एथे 19टा बजे देखो एटु पंजाब वर्तमान 56 हे गेल हमें 56 लिखि परबा देखो 19टा 56 हे बुझेला ताहिले पिलाए 12 घंटिया समय आउ 24 घंटिया समय विषय रे तुमे धारणा पाइलो बुझेला पिलाए ट्रेन जेते बेले रेलवे स्टेशन मान करे ट्रेन रो समय को एही भली भाव रे दर्शा जाय दे आमे समय रो हिसाब किताब समय रे मध्य एम आउ पीएम को जानी 24 घंटिया समय नै समय रो वियोग मध्य करि पारिबा एही प्रकार अभ्यास गुडी को हमें आगरु सिखिछु ताहेले एहा को लक्ष्य कले तुमे भलो भाबरे बुझि पा बुझेला पिलाय देखो केमिति 60 सेकंड रे 1 मिनिट हे जाउति बुझेला एही घंटा टि जेमिति टिक टिक करि जाउति एथि मध्य सेकंड रो गोटे गोटे सेकंड बदली बदली जाउछि थैंक यू चिल्ड्रन एही अभ्यास कार्य टिको तुमे भलो भाबरे देखो आउ 12 घंटिया समय आउ 24 घंटिया समय विषय रे भलो भाबरे बुझ थैंक यू चिल्ड्रन ताहिले प्रिय अभिभावक बंधु आपण मानंकर बोझ मानंकु पाठ रे तीक्ष्ण करबा पई ओडिया डिजिटल लर्निंग को सब्सक्राइब करबा को भूलंतु थैंक यू चिल्ड्रन एबे एतिकी पढ़ीबा परे पुणे आगो को पढ़ीबा।